ଆଜି ସ୍ୱାମୀଙ୍କର ହଠାତ୍ ଇଚ୍ଛା ହେଲା ଘରକୁ ଗୋଟେ ନୂଆ ଟିଭି ଆଣିବା ପାଇଁ। ତ କାଳ ବିଳମ୍ବ ନକରି ଆମେମାନେ ଯାଇ ପହଞ୍ଚିଗଲୁ ଟିଭି ଶୋରୁମରେ। ଆଉ ବହୁତ ସମୟ ବଛାବଛି ପରେ ଫାଇନାଲି ମନପସନ୍ଦର ଟିଭିଟିଏ ଧରି ଘରକୁ ଆସିଲୁ। ଠିକ୍ ସମୟରେ ସର୍ଭିସିଂ ଭାଇ ମଧ୍ୟ ଘରକୁ ଆସି ଟିଭିଟିକୁ ଲଗେଇ ଦେଇଗଲେ। ଆଉ ତାପରେ ସେଥିରେ ଗୀତ ବଜେଇକି ଆମ ସୁଡୁଲ ବାବାର ରେକର୍ଡ ଡ୍ୟାନ୍ସ ଆରମ୍ଭ ହେଇଗଲା। ରେକର୍ଡ ଡ୍ୟାନ୍ସ ନା ମାଙ୍କଡ ନାଚ? ହଉ ସେ ଯାହା ବି ହଉ, ତାପରେ ସ୍ୱାମୀଙ୍କର ଆଜ ୟୁଜୁଆଲ ନ୍ୟୁଜ ଚ୍ୟାନେଲ ଲାଗିଗଲା। ନ୍ୟୁଜ ଚ୍ୟାନେଲରେ ଏମିତି କିଛି ସିନ୍ ଦେଖିକି ମୋର ଗୋଟେ କଥା ମନେ ପଡିଗଲା। ଆଉ ମୋ ସ୍ୱାମୀକି କହିଲି, ଜାଣିଛ ଯେତେବେଳେ ବି ଟିଭିରେ ଏମିତିଆ ନ୍ୟୁଜ ଆସେ ମୋର ସବୁବେଳେ ଆମ ଗାଁର ଅତନୁ ଜେଜେଙ୍କ କଥା ଭାରି ମନେ ପଡେ। କାହିଁକି, କଣ କରିଥିଲେ କି ତମ ଜେଜେ? ସିଏ 1947-48ରେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିଥିଲା ସେତେବେଳେ 37 ଜଣ ପାକିସ୍ତାନୀ ସୈନ୍ୟଙ୍କର ଗୋଡ କାଟି ଦେଇଥିଲେ ଜାଣିଛ? କାହିଁକି? ସମସ୍ତେ ତ ମୁଣ୍ଡ କାଟି ଦିଅନ୍ତି, ସେ ଗୋଡ କାହିଁ କାଟିଲେ? ଆରେ ସେମାନଙ୍କ ମୁଣ୍ଡ ପରା ଆଗରୁ କଟା ହେଇ ସାରିଥିଲା। No, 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 no.